ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଓ ଭଉଣୀଙ୍କୁ ଜୟ ଗୁରୁ। ଆଜି ଇଷ୍ଟ ପ୍ରସଙ୍ଗ, ଇଷ୍ଟଭୂତିରେ ଦୀକ୍ଷା ଚେତନ ରୁହେ। ସତ୍ ଦୀକ୍ଷା ଗ୍ରହଣ ମାଧ୍ୟମରେ ସତ୍ ମନ୍ତ୍ର ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ନିତ୍ୟ ପ୍ରୀତି ଅବଦାନ ସ୍ୱରୂପ କାୟିକ ଭାବେ ଇଷ୍ଟଭୂତି ନିବେଦନ ନ କଲେ ଦୀକ୍ଷା ଚେତନ ରୁହେ ନାହିଁ। ଏପରି ସମୟ ଆସେ, ଯେତେବେଳେ ଦୀକ୍ଷା ଗ୍ରହଣ କଥା ସ୍ମୃତି ପଟରୁ ଲିଭି ଯାଇପାରେ। ସେଥିପାଇଁ ଦୀକ୍ଷାକୁ ଚେତନ ରଖିବାକୁ ହେଲେ ଇଷ୍ଟଭୂତି ଅବଶ୍ୟ କରଣୀୟ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ମଧ୍ୟରେ ଏହାର ଇଙ୍ଗିତ ବହୁ ଭାବରେ ଆମେ ଦେଖୁ। ଦୀକ୍ଷା ନେଲେ ଜାଣିଥା ମନେ, ଇଷ୍ଟଭୂତି କରିବାକୁ ହୁଏ। ଇଷ୍ଟଭୂତି ବିହୀନ ଦୀକ୍ଷା କେବେ କ'ଣ ଚେତନ ରୁହେ? ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା, ମନ୍ତ୍ରେ ଚେତନ ମନ, ଇଷ୍ଟଭୂତିରେ ଦୀକ୍ଷା ଚେତନ, ସେବାରେ ଚେତନ ଧନ। ପୁନଶ୍ଚ ଯେପରି କର୍ମ ନ କଲେ ଶରୀର ନିଥର ତଥା ଆଳସ୍ୟ ପରାୟଣ ହୋଇ ପଡ଼େ, ସଦାଚାର ବିନା ସାମାଜିକ ଶୃଙ୍ଖଳା ବ୍ୟାହତ ହୁଏ, ଧର୍ମ ଜୀବନକୁ ବଞ୍ଚେଇ ରଖି ଉର୍ଦ୍ଧ୍ୱମୁଖୀ କରେ, ସେହିପରି ଇଷ୍ଟବୃତ୍ତି ହିଁ ଦୀକ୍ଷାକୁ ବଞ୍ଚେଇ ରଖେ। ସୁଷୁପ୍ତିର ଗହ୍ୱରରୁ ଜୀବନକୁ ସାମଗ୍ରିକ ଭାବେ ରକ୍ଷା କରିଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟଭୂତିରେ ଦୀକ୍ଷା ବଞ୍ଚେ, ଶରୀର ବଞ୍ଚେ କର୍ମେ, ସଦାଚାରରେ ସମାଜ ବଞ୍ଚେ, ଜୀବନ ବଞ୍ଚେ ଧର୍ମେ। ଅତଏବ ଚତୁର୍ବର୍ଗ ଫଳ ପ୍ରାପ୍ତିର ସୁଖତମ ସୂତ୍ର ନିହିତ ଅଛି ଇଷ୍ଟଭୂତିରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜୀବନ ଯଦି ଯାଏ ବି ତୋର, ଇଷ୍ଟବୃତ୍ତି ଛାଡ଼ ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷର ଏହି ନିଶାଣ ଭୁଲ ନାହିଁ। ଇଷ୍ଟବୃତ୍ତି ପରି ମାଲ ହିଁ ନାହିଁ। ଇଷ୍ଟବୃତ୍ତି ଭିତର ଦେଇ ହିଁ ଦୀକ୍ଷା ଚେତନ ଥାଏ। ରୋଜ ବାସ୍ତବରେ ଯାହାଙ୍କ ପାଇଁ କିଛି କରାଯାଏ, ତାଙ୍କ ସଙ୍ଗେ ଗୋଟାଏ ବାସ୍ତବ ସମ୍ପର୍କ ଗଢ଼ି ଉଠେ ହିଁ। ଇଷ୍ଟଙ୍କ ସହିତ ଗୋଟାଏ ବାସ୍ତବ ସମ୍ପର୍କ ଯଦି ଆଜୀବନ ବଜାୟ ରଖାଯାଏ, ସେଥିରେ ଦୀକ୍ଷା ସଜାଗ ଥାଏ। ଏହି ସମ୍ପର୍କକୁ ଅବଲମ୍ବନ କରି ଧୀରେ ଧୀରେ ଜୀବନରେ ପରିବର୍ତ୍ତନ ଆସିଥାଏ। ଅବଶ୍ୟ ଯଦି ନିତ୍ୟ କରଣୀୟ ଗୁଡ଼ିକ ସିରିୟସଲି ଆନ୍ତରିକତା ସହକାରେ କରି ଚାଲିବାକୁ ହୁଏ। ଇଷ୍ଟଙ୍କ ପାଇଁ ବାସ୍ତବ ଦାୟିତ୍ୱ ଗ୍ରହଣର ବ୍ୟାପାରଟା ପ୍ରାୟ ଉଠି ଯାଇଥିଲା। ସେଇଟା ନ ରହିଲେ ଧର୍ମ କିନ୍ତୁ ଗୋଟାଏ ଭାବଳତାରେ ପର୍ଯ୍ୟବସିତ ହୁଏ, ଜୀବନରେ ବସିଯାଏ ନା। ଅନେକ ତ ଇଷ୍ଟବୃତ୍ତି ଅଭ୍ୟାସ ଅବସରେ ଯାନ୍ତ୍ରିକ ଭାବରେ କରେ। ସେଥିରେ କ'ଣ ଖୁବ୍ ଭଲ ହୁଏ? ଏହି ପ୍ରଶ୍ନ ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଲେ, ଯେ ଭାବେ ପାରେ, କଣ୍ଟିନ୍ୟୁଟି, କ୍ରମାଗତ ବଜାୟ ରଖି ଯଦି କରାଯାଏ, ସେଥିରେ ଭଲ ହୁଏ। ଏପରି ଏପରି ଘଟଣା ଶୁଣିଛି ଯେ ଇଷ୍ଟବୃତ୍ତି ନ କରି ହଠାତ୍ ଭୁଲରେ କିଛି ଖାଇ ପକାଇବା ପରେ ଜଣ ଜଣଙ୍କର କୁଆଡ଼େ ବାନ୍ତି ହୋଇ ସେଇ ଖାଦ୍ୟ ବାହାରିଯାଏ। ତା ମାନେ ସିଷ୍ଟମ ବିଧାନର ଭିତରେ ଅଭ୍ୟାସଟା ଏତେ ଦୂର ପଶି ଯାଇଛି। ପ୍ରଥମେ ମଣିଷ ସଜାଗ ଭାବରେ ଅଭ୍ୟାସ ଗଠନ କରେ। ପରେ ଯେତେବେଳେ ସେଇଟା ରପ୍ତ ହୋଇଯାଏ, ସେତେବେଳେ ସେ ସମ୍ବନ୍ଧରେ ଏତେ ଦୂର ସଚେତନ ଭାବ ନଥାଏ। କିନ୍ତୁ ତାହା ମାନେ ଏହା ନୁହେଁ ଯେ ସେଥିରେ କୌଣସି ଫଳ ହେଉନାହିଁ। ସେଇଟା ଧୀରେ ଧୀରେ ସତ୍ତା ସହିତ ସହଜ ଭାବରେ ମିଶିଯାଏ। ଇଷ୍ଟାର୍ଥୀ ଅଭ୍ୟାସ ଏହି ଭାବେ ଯେତେ କାୟମ ହୁଏ, ସେତେ ହିଁ ଭଲ। ତେବେ କୌଣସି ପ୍ରତ୍ୟାଶା ନେଇ ଇଷ୍ଟବୃତ୍ତି କରିବାକୁ ହୁଏ ନା। ଇଷ୍ଟ ମୋର ପରମ ପ୍ରିୟ, ତାଙ୍କର ଖୁସିଟା ହିଁ ମୋର ଲାଭ, ସେଇ ବୋଧରେ ଯୋଜନ ଯାଜନ ଇଷ୍ଟବୃତ୍ତି କରିବାକୁ ହୁଏ। ଅଭ୍ୟାସ ଯୁଗ ଚେତ ଚେତସା ନାନ୍ୟଗାମିନାମ ପରମ ପୁରୁଷମ ଦିବ୍ୟ ଜାତି ପାର୍ଥାନୁଚିନ୍ତୟନ। ଶ୍ରୀମଦ୍ ଭଗବତ ଗୀତା। ଅଭ୍ୟାସ ଯୁଗ ଚେତନମ ଚେତସାନାନ୍ୟଗାମିନା। ମନକୁ ବାରମ୍ବାର ଇତସ୍ତତ ହେଉଥିବା ଗତି ଆଡ଼ୁ ସଂଯତ କରି ଗୋଟିଏ କେନ୍ଦ୍ରିତ କରିବା ହିଁ ଅଭ୍ୟାସ। ସେହିପରି ଇଷ୍ଟବୃତ୍ତି ମଧ୍ୟ ଏହିପରି କେନ୍ଦ୍ରାୟିତ କରିବାକୁ ହୁଏ ଏବଂ ଜୀବନ ସରସ ସୁନ୍ଦର ହୋଇ ଉଠେ। ବନ୍ଦେ ପୁରୁଷୋତ୍ତମ। ଆଜି ପାଇଁ ଏତିକି। ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ।